ଭାରତ ଦିନେ ବିଶ୍ୱଗୁରୁ ବୋଲି ନିଜର ପରିଚୟ ସୃଷ୍ଟି କରିବ। ଏହି ଉକ୍ତି ଏବେ ସତ ହେବାକୁ ଯାଉଛି। ଭାରତର ସଫଳତା ପରେ ଅନେକ ଦେଶ ଏହାକୁ ନିଜର ଆଦର୍ଶ ବୋଲି ମାନି ନେଇଛନ୍ତି। ଭାରତ ପରି ଅନେକ ଦେଶ ଚନ୍ଦ୍ରରେ ପହଞ୍ଚିବାକୁ ଲଗାତାର ଚେଷ୍ଟା କରିଛନ୍ତି, ଯାହା ଭାରତ ପାଇଁ ଏକ ଗୌରବର କଥା। ଜୁଲାଇ 14ରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ପରେ ରୁଷିଆ ଦ୍ୱାରା ଲୁନାର 25 ଲଞ୍ଚ କରାଯାଇଥିଲା, ହେଲେ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବା ପୂର୍ବରୁ ଏହା କ୍ରାସ୍ ହୋଇଥିଲା। ଅଗଷ୍ଟ 23ରେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରରେ ପହଞ୍ଚିବା ନେଇ ଇସ୍ରୋ ସୂଚନା ଦେଇଥିବା ବେଳେ ରୁଷର ଲୁନାର 25 ଅଗଷ୍ଟ 21ରେ ପହଞ୍ଚିବା ନେଇ ଦାବି କରିଥିଲା। ମାତ୍ର ଅଗଷ୍ଟ 20 ତାରିଖ ରାତି 2:10ରେ ସ୍ପେସ୍ କ୍ରାଫ୍ଟର କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହୋଇଥିଲା ଏବଂ ଏହା ବିଫଳ ହୋଇଥିଲା। ଏହାପରେ ଏବେ ଜାପାନ ତାର ମୁନ୍ ମିଶନ ମୁନ୍ ସ୍ନାଇପର ଲଞ୍ଚ କରିଛି। 800 କୋଟି ଟଙ୍କା ବ୍ୟୟରେ ହୋଇଥିବା ଏହି ମୁନ୍ ମିଶନ 2024 ଫେବୃଆରୀରେ ଲ୍ୟାଣ୍ଡ କରିବା ନେଇ ଲକ୍ଷ୍ୟ ରଖିଛି, ଏବଂ ଯଦି ଏହା ସଫଳ ହୁଏ ତେବେ ଏହା ପୃଥିବୀର ପଞ୍ଚମ ଦେଶ ଭାବେ ପରିଗଣିତ ହେବ। କେବଳ ଜାପାନ ନୁହେଁ, ଏହି ଦୌଡ଼ରେ ଅଷ୍ଟ୍ରେଲିଆ ମଧ୍ୟ ସାମିଲ ଅଛି। ନାସାର ଆର୍ଟେମିସ୍ ମୁନ୍ ମିଶନ ସହ ନିଜର ରୋଭର ଚନ୍ଦ୍ରକୁ ପଠାଇବ ଅଷ୍ଟ୍ରେଲିଆ। 2026 ସୁଦ୍ଧା ସଫଳ ହେବା ନେଇ ଆଶା ରଖିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ସ୍ପେସ୍ ଏଜେନ୍ସି ଏହାକୁ ଘୋଷଣା କରିଛି। ଅଷ୍ଟ୍ରେଲିଆ ତାର ରୋଭର ଡିଜାଇନ୍ ନିଜେ କରିବ ଏବଂ ଏହାକୁ ସମ୍ପୂର୍ଣ୍ଣ ନିଜେ ତିଆରି କରିବ। ଏହା ଚନ୍ଦ୍ରରେ ପହଞ୍ଚିବା ପରେ ମାଟି ଏବଂ ଅମ୍ଳଜାନର ଅନୁସନ୍ଧାନ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।